ଧରା ପଡିଲା ମମତାଙ୍କ ମିଛ। ନନ୍ଦୀଗ୍ରାମରେ ମିଛ ଅଭିଯୋଗ କରି ଫସିଲେ ମମତା। ନିର୍ବାଚନ ଆଚାର ସଂହିତା ଉଲ୍ଲଂଘନ ହୋଇନାହିଁ, ନନ୍ଦୀଗ୍ରାମରେ ଭୋଟଦାନ ବ୍ୟାହତ ହୋଇନାହିଁ। ରାଜ୍ୟପାଳଙ୍କୁ ଫୋନ କରି ନାଟକ କରିଥିଲେ ମମତା। ମମତାଙ୍କ ନାଟକର ପର୍ଦ୍ଦାଫାସ କଲେ ନିର୍ବାଚନ କମିଶନ। ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୟାଲ ଗ୍ରାମର ବୁଥ ନମ୍ବର 7ରେ ବିଜେପି କର୍ମୀଙ୍କ ଦ୍ୱାରା ଭୋଟଦାନକୁ ବ୍ୟାହତ କରାଯାଇଛି ବୋଲି ମମତା ଯେଉଁ ଅଭିଯୋଗ ଆଣିଥିଲେ ତାକୁ ନିର୍ବାଚନ ଆୟୋଗ ତରଫରୁ ଖାରଜ କରାଯାଇଛି। ମମତା ବୟାଲର ବୁଥ ନମ୍ବର 7ରେ ଦୀର୍ଘ ସମୟ ଧରି ବସି ରହିଥିଲେ ଓ ସେଠାରୁ ରାଜ୍ୟପାଳଙ୍କୁ ଫୋନ କରି ପାର୍ଟି କରି କରି ଅଭିଯୋଗ କରୁଥିବାର ଦେଖାଯାଇଥିଲା। ଏହାପରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ବୁଥ କ୍ୟାପଚରିଂ କରାଯାଇଛି ବୋଲି ନିର୍ବାଚନ କମିଶନକୁ ନିଜ ଅଭିଯୋଗରେ ଜଣାଇଥିଲେ। ଅନ୍ୟ ରାଜ୍ୟରୁ ଗୁଣ୍ଡାମାନେ ଆସି ନନ୍ଦୀଗ୍ରାମରେ ହିଂସା ଘଟାଇଛନ୍ତି ବୋଲି ମଧ୍ୟ ମମତା ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଟିଏମସି କର୍ମୀମାନେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ କାର୍କେଡ୍ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖାଦେଇଥିଲା। ତେବେ ମମତା ବାନାର୍ଜୀ ଏ ପ୍ରକାର ପରିସ୍ଥିତି ପାଇଁ ଓଲଟା ବିଜେପି ଓ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ସହଯୋଗୀମାନଙ୍କୁ ଦାୟୀ କରିଥିଲେ। ବିଜେପି ତରଫରୁ ଭୋଟଦାନକୁ ବ୍ୟାହତ କରାଯାଇଛି ବୋଲି ଅଭିଯୋଗ କରିଥିଲେ। ମମତା ବାନାର୍ଜୀଙ୍କର ଏପରି ବ୍ୟବହାର ଓ ବୟାନ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମମତା କେବଳ ନାଟକ କରୁଛନ୍ତି ବୋଲି ନନ୍ଦୀଗ୍ରାମର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଇସ୍ମେ ମେରା କୋଇ ଡିଫରେଣ୍ଟ ନହିଁ ହେ, ଗଭର୍ଣ୍ଣର ଷ୍ଟେଟ୍ କା ଆଡମିନିଷ୍ଟ୍ରେଟିଭ ଚିଫ୍ ହେ, ଅନରେବଲ୍ ପୋଷ୍ଟ ହେ, ଲେକିନ ଇଲେକ୍ସନ କା ସାଥ ଗଭର୍ଣ୍ଣର କା କୋଇ ରୋଲ ନହିଁ ହେ। ଇଲେକ୍ସନ କେ ଲିଏ କୋଇ ଶିକାୟତ, କୋଇ କ୍ୟାଣ୍ଡିଡେଟ, କୋଇ ପଲିଟିକାଲ ପାର୍ଟି ପହିଲେ ଅବଜର୍ଭର କୁ, ଜେନେରାଲ ଅବଜର୍ଭର, ପୁଲିସ ଅବଜର୍ଭର, ଦୁସରା ଚିଫ୍ ଇଲେକ୍ସନ ଅଫିସର ଅଫ ଷ୍ଟେଟ, ତିସରା ଇସିଆଇ, ଏହି ସିଷ୍ଟମ ହେ। ଏ ସିର୍ଫ ଡ୍ରାମାବାଜି ଆଉର ପୁରା ଦିନ ଏ କ୍ୟାଣ୍ଡିଡେଟ ନେଇ ଆଏ ପତା ନେଇ ଆଏ। ଶୁଭେନ୍ଦୁ ଅଧିକାରୀ ଭାଜପ କି କ୍ୟାଣ୍ଡିଡେଟ ସୁବହ 7:16 ସେ ଫିଲ୍ଡ ମେ ଆଏ, 7 ବଜେ ଭୋଟିଂ ଶୁରୁ ହୁଆ, 7:16 AM ସେ ମୈଁ ଆପକା ଆପ ଲୋକ କା ମିଡିଆ ମେ ହେ ଭୋଟିଂ କିଆ 7:30 ବଜେ କି ଅନ୍ଦର 8:30 ବଜେ ସେ ମୈଁ ଦ୍ୱାରା ଷ୍ଟାର୍ଟ କିଆ। ଏକ ମେରା ମେନ ଯୋ କାଉଣ୍ଟର ପାର୍ଟ ହେ ଉନକି ପିକ୍ଚର ସୁବହ ସେ ନେଇ। ପରେ ନିର୍ବାଚନ କମିଶନ ମଧ୍ୟ କହିଥିଲେ ନନ୍ଦୀଗ୍ରାମରେ କେଉଁଠି ମଧ୍ୟ ଭୋଟଦାନ ବ୍ୟାହତ ହୋଇନାହିଁ। ଏହାର ଅର୍ଥ ସମସ୍ତ ବିଶୃଙ୍ଖଳା ସତ୍ତ୍ୱେ ନନ୍ଦୀଗ୍ରାମରେ ଶେଷ ହୋଇଛି ମତଦାନ। ମମତା କେବଳ ସହାନୁଭୂତି ହାସଲ କରିବା ପାଇଁ ନାଟକ କରିଛନ୍ତି। ଅନ୍ୟପକ୍ଷରେ ମମତା ୟୁପି ବିହାରରୁ ଗୁଣ୍ଡାମାନେ ଆସିଥିବାର କହିଥିବାରୁ ତାଙ୍କ ବିରୁଦ୍ଧରେ ମକଦ୍ଦମା କରିଛନ୍ତି ବିହାରର ଜଣେ ଆଇନଜୀବୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।